ବିଜେଡିର ପାଣ୍ଡିଆନ ବିଜେପି ପାଇଁ ବରଦାନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ପ୍ରଚାର ଅଭିଯାନ ସେତିକି ଶାଣିତ ହେବାରେ ଲାଗିଛି। ରାଜ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ସେମାନଙ୍କର ଦଳର ପ୍ରଚାର ପାଇଁ 40 ଜଣିଆ ତାରକା ପ୍ରଚାରକ ନାମ ଘୋଷଣା କରିଥିବା ବେଳେ ନିଜ ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବିଜେପି ଦଳ ପାଇଁ ପ୍ରଧାନମନ୍ତ୍ରୀ ମୋଦି, ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ପ୍ରଚାରମଙ୍ଗ ଧରିଥିବା ବେଳେ କଂଗ୍ରେସର ପ୍ରଚାରମଙ୍ଗ ସମ୍ଭାଳିଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସ ଜାତୀୟ ସଭାପତି ଖଡଗେ ଓ ଅନ୍ୟ ତୁଙ୍ଗ ନେତା। ମାତ୍ର ଶାସକ ବିଜେଡିର ପ୍ରଚାରକ ହେଲେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଓ ପ୍ରଶାସକରୁ ନେତା ହୋଇଥିବା ପାଣ୍ଡିଆନ। ଅନ୍ୟ ରାଜନୈତିକ ଦଳର ତାରକା ପ୍ରଚାରକମାନେ ଦଳର ପ୍ରଚାର ବେଳେ ସ୍ଥାନୀୟ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ଭୋଟରମାନଙ୍କ ପରିଚୟ କରାଉଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖାଇଛି ବିଜେଡି। ଅତ୍ୟାଧୁନିକ ବସ୍ରେ ପ୍ରଚାର ହେଉ କିମ୍ବା ରୋଡ୍ ଶୋ ହେଉ, ସବୁ କ୍ଷେତ୍ରରେ କେବଳ ଦୁଇଟି ମୁହଁ, ନବୀନ ଓ ପାଣ୍ଡିଆନ, ଯାହାକି ଭୋଟରମାନଙ୍କ ମନରେ ସଂଶୟ ଆଣିଦେଇଛି। ଭୋଟରମାନେ କୁହାକୁହି ହେଉଛନ୍ତି ଯେ ଏ ଦୁଇ ଜଣ କାହା ପାଇଁ ପ୍ରଚାର କରୁଛନ୍ତି। ନବୀନ ଦଳ ଓ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ବେଳେ ପାଖରେ ସ୍ଥାନୀୟ ପ୍ରାର୍ଥୀ ନଥିବା ସାଧାରଣ ଭୋଟରଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପାଣ୍ଡିଆନଙ୍କ ଦଳୀୟ ପ୍ରଚାର ବିଜେଡି ପାଇଁ ଘାତକ ହୋଇଛି। ପାଣ୍ଡିଆନ କିଏ ଓ ସେ କାହା ପାଇଁ ପ୍ରଚାର କରୁଛନ୍ତି ସାଧାରଣରେ ଆଲୋଚନା ହେଉଛି। ପାଖରେ ପ୍ରାର୍ଥୀ ନଥାଇ ପ୍ରଚାର କାହା ପାଇଁ ବୋଲି ଭୋଟରମାନେ ଆଲୋଚନା କରୁଛନ୍ତି। ପାଣ୍ଡିଆନଙ୍କ ବିଜେଡି ପାଇଁ ପ୍ରଚାର ବିଜେପି ପାଇଁ ଏବେ ବରଦାନ ବୋଲି ସର୍ବତ୍ର ଆଲୋଚନା ହେଉଛି। କିଛି ବିଜେଡି ବିଧାୟକ ପ୍ରାର୍ଥୀ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ପାଣ୍ଡିଆନ ନ ଆସନ୍ତୁ ବୋଲି କହୁଥିବାର ଶୁଣିବାକୁ ମଧ୍ୟ ମିଳୁଛି। ଚଳିତ ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେଉନଥିବା ବେଳେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ବିଜେଡିର ତାରକା ପ୍ରଚାରକ ବିଜେପି ପାଇଁ ବରଦାନ ବୋଲି ଜଣାପଡ଼ିଛି। ପାଣ୍ଡିଆନଙ୍କ ଗସ୍ତ ପରେ ବିଜେପି ପାଇଁ କିଛି ଖୋରାକ ପାଣ୍ଡିଆନ ଛାଡ଼ି ଆସୁଥିବାରୁ ପ୍ରଚାର ମଇଦାନ ଉଷ୍ମତା ଭରି ଦେଉଥିବା ବେଳେ ଲୋକମତ ବିଜେପି ସପକ୍ଷରେ ଯିବା ଜଣାପଡ଼ିଛି। ତେବେ ରାଜ୍ୟରେ ଆହୁରି 3ଟି ପର୍ଯ୍ୟାୟ ମତଦାନ ବାକି ଥିବା ବେଳେ ଜନମତ କାହା ସପକ୍ଷରେ ଯିବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, NS ନ୍ୟୁଜ୍।